ଝରିବନି ଲୁହ କେବେ ମୋ ଆଖିରୁ ଆଉ ତାଙ୍କ କଣ ବସି ଥଣ୍ଡା ହେଇଯାଉଛି? ଆରେ ଜଗନ୍ନାଥ ଭାଇ ଆଉ ଗୋଟେ ଦବ। ଏ ନାଇଁ ନାଇଁ ଭାଇ ନାଇଁ ନାଇଁ ତୁ ବହୁ ପୁଣି ମାଗଣା ଖିଆ ଫାଗଣା ଖିଆ ଭାଇ ମୁଁ ଘରୁ ଗଲେ ହଉଛି ପାଣି ବି ଦେ ଭାଇ ତୁ ମତେ କିଛି ଦେ ନା ଥଣ୍ଡା ହବ। ଆବେ ଏମିତି କଣ କଥାବାର୍ତ୍ତା କରୁଛୁ? ମୁଣ୍ଡ ମୁଣ୍ଡ ଖରାପ ହେଇଯାଇଛି ତୋର। ଆରେ ମୋ ମୁଣ୍ଡ କାଇଁ ଖରାପ? ଆରେ ତୁ ସିନା ତୋ ମୁଣ୍ଡ ଖରାପ। ଆବେ ତୋର ଯୋଉ ସାଙ୍ଗ ପୃଥିବୀ ଆଉ ତୁ ତ ତାକୁ ଖାଇବାକୁ ଦଉଛୁ ପୁଣି ପଛରେ କଣ ପାଇଁ ଗପୁଛୁ ମାଗଣା ଖିଆ ବୋଲି? ମୁଁ କପିଛି ତତେ କିଏ କହିଲା? ଆରେ ଆଉ କିଏ କହିବ ମ ତୋରି ସାଙ୍ଗ ପୃଥିବୀ। ଭାଇ ମତେ ଏଇ ଥଣ୍ଡା ଫଣ୍ଡା ପିଇବାର ନାହିଁ ଆଉ ମାଗଣା ଖିଆ ଭାଇ ଶୁଣିବାର ନାହିଁ ତୋଠୁ ଭାଇ ଭୁଲ ହେଇଛି ଭାଇ ହାତ ଯୋଡୁଛି ଭାଇ। ପୃଥିବୀ ଏମିତି କହିଲା? ରହିଲ ତାକୁ ଫୋନ କରେ। ଏ ଭାଇ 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 ବ୍ୟାଗ ଯାହା କରୁଛୁ କର ଭାଇ କିନ୍ତୁ ମୋ ନା କହିବୁନି। ହ୍ୟାଲୋ ପୃଥିବୀ ଟିକେ ଖଟିବାକୁ ଆସିଲୁ କଥା ଅଛି। କେତେ ଆମେ ସାଙ୍ଗ ହେଇ ଖେଳୁଥିଲେ ଲୁଚାଲୁଚି। କଣ ହେଲା ଅଭି କାହିଁ ଡାକିଛୁ? କଣ କିରେ ଗପୁଛୁ ସମସ୍ତ ଆଗରେ? ମୁଁ କୁଆଡେ ତତେ କହୁଛି ମାଗଣା କିଏ? କଣ ଅଭି ମୁଁ କହିଛି ମତେ ତ ସ୍କୁଲ ବେଳେ ଛାଡ ସାଙ୍ଗ ଯଦି ପୃଥିବୀ କହିଦେଇଛି ଗୋଟେ ସାଙ୍ଗଟା ତ କ୍ଷମା କରିଦେ କ୍ଷମା କରିଦେ। କଣ ହେଲା? ତାହେଲେ ତୁ କହିନୁ ନା? ଝରି ପଡେ କେମିତି କରିଥିଲି ଆବେ ତୁ ମତେ କଣ ମାଇଲୁ? ଆଉ କାହାକୁ ମାରୁଛନ୍ତି ଲୋ? ଶୁଣ ପାଇଗଲି ତୁ ଆରେ ପୃଥିବୀ ବଇଛ? ହଁ କାହାକୁ ଅପେକ୍ଷା କରୁଛୁ? ଅଭି ବା ହଁ ମୁଁ ଜାଣିଥିଲି ତୁ ଅବିକି ଅପେକ୍ଷା କରୁଥିବୁ। ଆରେ ଜାଣିଛୁ ଯେ ତୋ ନାଁରେ କେତେ କଣ ଅପିଲାଣି ମାଗଣା କିଆ ମୁଁ ଖାଉଛି ପଇସା ପତ୍ର ଦଉନି। ହଁ ଅଭି ପୁଣି ମୋ ନାଁରେ କହିଲା? କଣ ଆଉ ସେ କହିଲା ବୋଲି ମୁଁ ତତେ କହିଲି ନା ଆଉ ତୋର ଯଦି ଇଚ୍ଛା ହଉଛି ମାଗଣା ଖାଇବାକୁ ତାହେଲେ ତୁ ଖା କିନ୍ତୁ ଭାଇ ମୋ ନା କହିବୁନୁ ଖୋଲା କଥା ଭାଇ। ଆଜିକାଲି ଭଲ କହିଲେ ମନ୍ଦ ଆଉ ଭାଇ ମୋର ଭୁଲ ହେଇଯାଇଛି ଭାଇ ଭାଇ। ଏକା କରି ତୁ ତୁ କଣ ଭାବିଥିଲୁ ଏତେ ସହଜରେ ଆମ ଦୋସ୍ତି ଭାଙ୍ଗିଦେବୁ? ଆମ ଦୋସ୍ତି ଉପରେ ମୋର ଏତେ ବିଶ୍ୱାସ ଅଛି ଯେ ମୁଁ ଜାଣିଥିଲି ଅଭି କେବେ ବି ଏକଥା କହିନଥିବ। ଶୁଣ ଆମ ଦୋସ୍ତି ଥିଲା ଅଛି ଆଉ ଆଗକୁ ମଧ୍ୟ ରହିବ। ସାଙ୍ଗ ଭାଇ ପରିକା ଆମ ଦୋସ୍ତି ଥିବ ଭାଇ। କଣ ଭାଙ୍ଗିବନି ପୁଣି ମୁଁ ଥାଉ ଥାଉ